ସେସନ ହେଲେ ସିଲେକ୍ସନ କଳାହାଣ୍ଡିରୁ ଆସିଲା ସାଂଘାତିକ ଅଭିଯୋଗ ପଦାରେ ପଡ଼ିଲା ସରପଞ୍ଚଙ୍କ ଅସଲ ମୁଖା ଥାନାରେ ଏତଲା ଦେଲେ ପୀଡ଼ିତା ଘଟଣାକୁ ନିନ୍ଦା କଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଚଳିତ ଶିକ୍ଷାବର୍ଷ ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସର୍ବନିମ୍ନ ତିନି ମାସ ପାଠପଢ଼ା ପରେ ହେବ ପରୀକ୍ଷା ବ୍ୟବସ୍ଥା ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ନିଷ୍ପତ୍ତି ହୁଏ ତାହେଲେ ହୁଏତ ବନ୍ଦ ହୋଇପାରେ ପରୀକ୍ଷା ଦିନକ ପରେ ବିଧାନସଭା ଶୀତ ଅଧିବେଶନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଶୀତ ଅଧିବେଶନ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ମାତୃଭବନଠାରୁ ରାଣୀହାଟ ଯାଏଁ ଉଚ୍ଛେଦ କାର୍ଯ୍ୟ ଜାରି ତିନି ଲେନ୍ ରୋଡ୍ ପାଇଁ କରାଯାଉଛି ଉଚ୍ଛେଦ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ 24 ଘଣ୍ଟା ମଧ୍ୟରେ 868 କରୋନା ପଜିଟିଭ କ୍ୱାରେଣ୍ଟିନ୍ରୁ 502 ଓ ସ୍ଥାନୀୟ ସଂକ୍ରମଣ 366 ସେପଟେ ଆଜି 16 ଜଣଙ୍କ ମୁଣ୍ଡ ନେଲା ମହାମାରୀ ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ ପକ୍ଷରୁ ପ୍ରତିବାଦ 50ରୁ ଅଧିକ ନାଟକ ଦଳର ଯୋଗଦାନ ବିଭିନ୍ନ ଚରିତ୍ର ମାଧ୍ୟମରେ କରାଯାଉଛି ପ୍ରଦର୍ଶନ ରୋଜଗାର ଯୋଗାଇ ଦେବାକୁ ସରକାରଙ୍କୁ କରୁଛନ୍ତି ନିବେଦନ ଶେଷରେ ମୁଣ୍ଡ ନୁଆଇଲେ ସରକାର ଅଟକିଲା ଏକାମ୍ର କାନନ ଫାର୍ମର ଜମି ହସ୍ତାନ୍ତର ପ୍ରକ୍ରିୟା ପୂର୍ବଭଳି ଜାରି ରହିବ ରକ୍ଷଣାବେକ୍ଷଣ କାମ ଫାର୍ମ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଚିଠି ବିଭିନ୍ନ ମହଲରେ ବିରୋଧ ପରେ ବଦଳିଲା ନିଷ୍ପତ୍ତି ଜଳେଶ୍ୱରରେ ପୁଣି ଧରାଯିବାର କାରବାର ହାଟଛକ ନିକଟରୁ 6 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ ଦୁଇ ଅଟକ ରଖି ପୋଲିସର ପଚରାଉଚରା 3,22,000 ଟଙ୍କା ଜବତ ଏବଂ ଭିଜିଲାନ୍ସ ସେଲରେ ତ୍ରାଚିର ଆଦି ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଢେଙ୍କାନାଳ ଟାଉନ ପ୍ଲାନିଂ ବାସଭବନ ଶ୍ୱଶୁର ଘର ସମେତ 5ଟି ଜାଗାରେ ଭିଜିଲାନ୍ସର ଚଢ଼ଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି